ହାଏ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ମୁଁ ଫ୍ରାଇଡ଼େରେ ପାଳଙ୍ଗ ଶାଗ ଆଉ ଚିଙ୍ଗୁଡ଼ି ତରକାରୀ କରିବି, ଆପଣମାନଙ୍କ ସହିତ ଭାବିଲି ସେୟାର୍ କରିବି। ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ଏଠି ବାଇଗଣ, ମୂଳା, ଆଳୁ ଆଉ ସାରୁ କାଟିକି ରଖିଛି। ତାପରେ ମୁଁ କଡ଼େଇରେ ତେଲ ଗରମ କରିନେଇଛି, ତେଲ ତାତିଲାଣି, ସେଥିରେ ମୁଁ ପରିବା ପକାଇ ନେଲି ସବୁ। ତାପରେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଫେଣ୍ଟାଇ ଦେଲି। ଫେଣ୍ଟାଇକି ତାକୁ ଏବେ ମୁଁ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେଇଛି। ଦେଖନ୍ତୁ ଏବେ ପୁଣି କଡ଼େଇ ଗରମ ହୋଇଗଲାଣି। ଏବେ ସେଥିରେ ମୁଁ ପିଆଜ ପକାଇ ନେଇଛି। ପିଆଜ ଏବେ 2 ମିନିଟ୍ ହୋଇଯାଇଛି। ତାପରେ ଏଠି ମୁଁ ଯେଉଁ ବାଟଣ ରଖିଥିଲି ମସଲା, ସୋରିଷ ମସଲା 3 ଚାମଚ ପକାଇବି। ସେଥିରେ ଆପଣମାନେ ପିଆଜ, ଅଦା, ରସୁଣ, ସୋରିଷ ଆଉ ଜିରା 2ଟା ଶୁଖିଲା ଲଙ୍କା ପକାଇକି ଗ୍ରାଇଣ୍ଡିଂ କରିନେବେ। ତା'ପରେ ଦେଖନ୍ତୁ ମସଲାକୁ 2 ମିନିଟ୍ କଷି ସାରିଲା ପରେ ସେଥିରୁ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବି। ତା'ପରେ ତାକୁ ଭଲ ଭାବରେ ଫେଣ୍ଟାଇକି 2-3 ମିନିଟ୍ ଢଙ୍କାଇ ନେବି। ଏବେ ଦେଖନ୍ତୁ 2-3 ମିନିଟ୍ ହୋଇଯାଇଛି। ଏବେ ମୁଁ ସେଥିରେ 1/2 କପ୍ ପାଣି ଦେଇଦେବି। ତା'ପରେ ତାକୁ ଫୁଟିବା ପାଇଁ ଆମେ ଟିକିଏ ଛାଡ଼ିଦେବା। ତା'ପରେ ଏଇଠି ଦେଖନ୍ତୁ ମୁଁ ଚିଙ୍ଗୁଡ଼ି ନେଇଛି, ଚିଙ୍ଗୁଡ଼ିକୁ ଧୋଇକି ରଖିଛି। ସେଥିରେ ହଳଦୀ ଲୁଣ ପକାଇକି ଗୋଳାଇ ଦେବି। ତା'ପରେ ଏଠି ପ୍ୟାନ୍ ଗରମ କରିନେଇଛି, ସେଥିରେ ଚିଙ୍ଗୁଡ଼ିକୁ ଭାଜି ନେବି। ଏବେ ଦେଖନ୍ତୁ ମସଲା 2-3 ମିନିଟ୍ ପାଇଁ ଯେଉଁ କରିଥିଲି ସେଥିରେ ମୁଁ ଟମାଟୋ ଗୋଟେ କାଟିକି ପକାଇ ନେଲି, ତାକୁ ପୁଣି 2-3 ମିନିଟ୍ ଢଙ୍କାଇ ଦେବା। ଏବେ ଦେଖନ୍ତୁ ଏଠି ଚିଙ୍ଗୁଡ଼ି ଭଜା ହୋଇଯାଇଛି। ତା'ପରେ ଏବେ ଏଥିରେ ମାନେ ଯେଉଁ ପାଣି ଦେଇଥିଲି ସେ ଫୁଟିଲାଣି। ଏବେ ଏଠି ଯେଉଁ ମୁଁ ପରିବା ଭାଜିକି ରଖିଥିଲି ତାକୁ ପକାଇ ନେଲି। ପକାଇ ଦେଇକି ତାକୁ 2-3 ମିନିଟ୍ ଟିକିଏ ଢଙ୍କାଇ ଦେବା, ତା ସହିତ ପରିବା ଆଉ ମସଲା ଟିକିଏ ମିଶିଯିବ। ଏବେ ଦେଖନ୍ତୁ ପରିବା ଆଉ ମସଲା ମିଶିଯାଇଛି। ତା'ପରେ ସେଥିରେ ଆମେ ଅଧଟା ଟିକିଏ ପାଣି ଦେଇଦେବା। ମୁଁ ଏଠି ଅଧଟା ଟିକିଏ ପାଣି ଦେଇଦେଇଛି। ତାକୁ ଏବେ ଫୁଟିବା ପାଇଁ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏବେ ଦେଖନ୍ତୁ ଫୁଟି ମାନେ ଯେଉଁ ପାଣି ଦେଇଥିଲି ସେ ଫୁଟିଲାଣି। ଏଠି ମୁଁ ଶାଗ ନେଇଛି, ପାଳଙ୍ଗ ଶାଗ କାଟିକି, ତା'ପରେ ଏଥିରେ ମୁଁ ତାକୁ ପକାଇ ନେବି। ପାଳଙ୍ଗ ଶାଗ ଏଥିରେ ପକାଇ ଦେଲି। ତାକୁ ଟିକିଏ ଏପଟ ସେପଟ କରିସାରିଲା ପରେ ତାକୁ 2 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଢଙ୍କାଇକି ରଖିଦେବେ ଶାଗ ଟିକିଏ ହେବା ପାଇଁ। ଅଧିକ ଶାଗକୁ ସିଝାଇବେନି, 2 ମିନିଟ୍ ହିଁ ମାନେ ଢଙ୍କାଇକି ରଖିବେ। ଦେଖନ୍ତୁ ଏବେ ଶାଗ ସିଝିଗଲାଣି। ମୁଁ ସେଥିରେ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି ତାକୁ ପକାଇ ନେଇଛି। ତା'ପରେ ତାକୁ ଆଉ 1 ମିନିଟ୍ ଖାଲି ଟିକିଏ ଢଙ୍କାଇକି ରଖିନେବି। ଆଉ ସେଥିରେ ଧନିଆ ପତ୍ର କାଟିକି ରଖିଥିଲି ତାକୁ ବି ପକାଇ ନେଲି। ପାଳଙ୍ଗ ତରକାରୀ ଯେହେତୁ ହୋଇଗଲାଣି, ଏବେ ଦେଖନ୍ତୁ ପାଳଙ୍ଗ ତରକାରୀ ରେଡ଼ି ହୋଇଯାଇଛି। ଶାଗ ବି ଦେଖନ୍ତୁ କେତେ ଭଲ ଭାବରେ ସିଝିଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ମୁଁ ତାକୁ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ ମୁଁ ତାକୁ ଏବେ ପ୍ଲେଟ୍ରେ କାଢ଼ି ନେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର୍ କରିବାକୁ ଜମା ବି ଭୁଲିବେନି। ବାଏ।